ହଁ हाँ दादा ମୁଁ रूपाली कହୁची। ହଁ ରୂପାଲି କହ। कौन माने गाँव को आसिबो ना कौन? ଗାଁକୁ କଣ ପାଇଁ ଯିବି? କାମ ତ ଏପଟେ ଦେଖୁଛୁ ଆଉ ଗାଁକୁ କଣ ପାଇଁ ଯିବି କହିଲୁ? ଆରେ ସେଠି କାମ ତ ଟିକେ ଶୀତ ଦିନଟା ହେଲାଣି ଗେଇବନି ନା କଣ? ଆରେ ବାଣ୍ଡ କଥା ଭୁଲି ପାରୁନୁ ବୋଧେ ନାଇଁ ଗିଆ ଖାଇବା ପାଇଁ ଇଚ୍ଛା ହଉଛି ଆଉ ନା କଣ? ହଁ ଦାଦା ନା ଆସୁନ ପ୍ଲିଜ। କଣ ମୋ ବିଆ କେତେ ଗଲୁ କହୁଛୁ ବେ ତୋର କେତେ ବିୟା ଗଲୁ କରୁଛୁ କହିଲୁ? କଣ ବିଏ କଲୁ ତମର ଯେତେବେଳେ ଘର ଥିବ ଲୁଚିକି ମତେ ଘିଆ ଘି କରିବ ସେତେବେଳେ ଭଲ ନା ମୋର ହୁଁ ଯେତେବେଳେ ମୁଁ କହିଲି ତମେ ରାଗିବ। ଯେ ବିୟା ତୋର କେତେ ଗଲୁ କରୁଛୁ ମତେ କହିଲୁ ଫାର୍ଷ୍ଟ? ନାଇଁ ଆଙ୍ଗୁଠି ଫାଙ୍ଗୁଠି ଗଲୁ ପୁରଉନୁ ବିୟାରେ ଗାରେ ଆଙ୍ଗୁଠି ଦାଦା ମୁଁ କେତେ ପୁରେଇବି କହୁନ? କେତେ ପୁରେଇବୁ ଆଙ୍ଗୁଠି ନନଷ୍ଟପ କେତେ ଏମିତି ଦେଖିବୁ ଭିଡିଓ। ନା ନା ଗେଁ ଗେଁ ଭିଡିଓ ଦେଖିକି ଭଲ ଲାଗୁନି ରିଅଲରେ ତମଠୁ ଗେଁ ଗାଁ ଟା ଯୋଉ ମଜା ଆଉ କଣ ସେଗୁଡା ଦେଖିଲେ ଭଲ ବାବାରେ ଲାଗିବ? ସତ କଥା ଆଉ କଣ ଯେ ଘିଆ ଖାଇବୁ ମୋଠୁ? ହୁଁ ତମେ କଣ ଆ ଶୀତ ଦିନ ଖୁଡିଙ୍କୁ ଆଇଲାଣି ଆ ତମେ ଖୁଡିକି ନ ଖୁଡି ଜଗି ହଉଥିବ। ବାବା ଖୁଡିର ବିୟା ତାର ପୁରା ଢିଲା ହେଲାଣି ଆଉ ତାକୁ କଣ କହିବି? ଆଉ ଖୁଡି ଶୁଣୁ ଖୁଡିକୁ କହିନୁ ତ ଏ ବିଷୟରେ କିଛି? ନା ନା ଦାଦା ମୁଁ କଣ କହିବି କଣ ପାଗଳ ନା କଣ? ନା ନା କାଳେ କହିଦେଇଥିବୁ ମୁଁ ଜାଣିନି। ନା ନା ଦାଦା ମୁଁ କାହାକୁ କହିନି ବିଶ୍ଵାସ କର। ତ ଖୁଡି ବି ସେମିତି ନା ଜାଣିଛୁ ବହୁତ ମାନେ ରାଗିଲ ଟାଇପ ର ଲୋକ ସେ। ଏଇଗୁଡା ହଁ ଜାଣିଲେ ମୁଁ ଜୀବନ ଜାଣିଛି ଯେ ଖାଇଦବ ମୋର। ଆରେ ହଁ ଯେ ତମେ ଖୁଡିକି ନିଅ ମୁଁ ମନା କରୁନି। ହୁଁ ସେତେବେଳେ ମୁଁ ଲେଟ ନାଇଟରେ ଶୋଉଛି ଯେମିତି ମୋ ରୁମକୁ ଆସି ମତେ ଗିଳୁଛ ହୁଁ ହେଲା ସେମିତି କରିବ ଆଉ। ହଁ ଯେ ଯାଏ ମୁଁ ଯାଏ ମୁଁ ଏଠି କାମ ତ ଜାଣିଛୁ ତୁ ମୁଁ ଯାଏ ଗେଇବିନି ଦେଖିବୁନି। ନା ତମେ ଜଲଦି ଆସ ଭାରି ମାନେ ହବା ଟିକେ। କାଇଁ ମନେ ପଡୁଛି ବହୁତ? ହଁ ବହୁତ ମନେ ପଡୁଛି ବହୁତ ଦିନ ହେଲା କିଆଁ ଖାଇନି ତମଠୁ। ମାଣ୍ଡ ନା ତ ମନେ ପଡୁଛି ନା ଅଧିକା ଶୁଣୁ ଯେତେବେଳେ ମୁଁ କଣ କୁହେ କହିଲୁ କହିବି ଆଉ ଟିକେ ଗେଇବି ଆଉ ଟିକେ ଗେଇବି ଉଠିକି ପଳେଇ ଯାଉ ନାଇଁ? ହଁ କଣ ମତେ କାଟିବ ତମେ ତ କଲା ଭଳିଆ କରିବନି ତମେ ତ ନନଷ୍ଟପ ଗେଇବ। ତ ମୁଁ କଣ ଖୁଡି ହେଇଗଲି ନା କଣ ସହିଯିବି। ଖୁଡି ନହେଲେ ବି ସହିବାକୁ ପଡିବ ନା ଆଉ ମୁଁ ଦେଖ ବାଣ୍ଡ ମୋର ଶାନ୍ତ ନହବା ପର୍ଯ୍ୟନ୍ତ ମୁଁ କେମିତି ଛାଡିବି କହିଲୁ ତୁ ବୁଝ ନିଜେ। ହଁ ତମେ ଗେଉଁଥିବ ମାନେ ତମେ ଏକ୍ସପିରିଏନ୍ସ ଲୋକ ମୁଁ ନୂଆ। ମୁଁ ନୂଆ ସମ୍ଭାଳି ଯେ ପାରିବି ତମର ପୁଣି ଏତେ ବଡ ହତିଆର ରଖିଛ। ହଁ କାଠ ଯେ ହେଇଥିବ ଦେଖ ପୁଣି ମୋଟା ହେଇଥିବ ବାପରେ। ବା ବା ମାନେ ବହୁତ ପସନ୍ଦ କରୁଛୁ ନାଇଁ? ହଁ ଆଉ ପସନ୍ଦ। ଶୁଣୁ ପସନ୍ଦ ଯଦି କରୁଛୁ କାଇଁ ଦାଦା ବେଶୀ ସମୟ ତମେ ଦାଦା ଆଁ ତମେ ଯୋଉ ମୋ ଦୁଧ ଟା ଯୋଉ କାମୁଡିକି ଚିପନି ହୁଁ ହୁଁ ଦିଟାକ ହଁ ମତେ ହଁ ସେମିତି ଭଲ ଲାଗେ। ସେମିତି ଭଲ ଲାଗେ ହୁଁ ମାନେ ଗେହିଲେ ବେଶୀ ଭଲ ଲାଗେନି ତତେ? ନାରେ ଗେହିଁବାଟା ଭଲ ଲାଗେ ମାନେ ଦୁଧ ଟା ଯେତେବେଳେ ମୋର ଚାଟନି କି ହୁଁ ଦୁଧ ହୁଁ ଗଣ୍ଡିକୁ ହୁଁ ଚିପିକି ସେତେବେଳେ ମତେ ବହୁତ ମଜା ଲାଗେ। ଆଉ ବିଆ ଚାଟିଲେ ମଜା ଲାଗେନି? ବିଆ ଚିଟିଲେ ତ ଅଲଗା ମଜା ତା ମଜା ମୁଁ କହିପାରିବିନି ତମକୁ। ବାବା ମାନେ ସମ୍ଭାଳି ବହୁତ ମଜା ପାରିବିନି ଲାଗେ ହଁ କେମିତି ଲାଗେ ତଥାପି? ହଁ ସରିଲେ ତ ବହୁତ ଆଉ। ଚଲେଇବେ ନାଇଁ? ମାନେ ସେଇ ସମ୍ଭାଳି ଟାଇମରେ ତତେ ପାରେନି ମୁଁ ବିଆଟା ତ ମୁହଁରେ ମାଡି ଦେଇନି କି ମୁଁ ସମ୍ଭାଳି କଣ ପାରିବି। ହଁ ସେଥିପାଇଁ ବିୟାରେ ତ ବାଳ ବି ତ ରଖିଛୁ ସେମିତି ଆଉ ବାଳ ଗୁଡା ଗେଞ୍ଜିବ ମୋ ମୁହଁରେ। ହଁ ରଖିବିନି କଣ ସଫା କରିବି ନା କଣ? ହଁ ବାଳ ଗୁଡା ହଁ ସଫା କରିଦବୁ। ହଉ ଡିଷ୍ଟର୍ବ ହଉଛି ବହୁତ ନାଇଁ? ହୁଁ ଗେଇଲା ବେଳେ ଗୋଟେ ମାନେ ଏମିତି ଡିଷ୍ଟର୍ବ ହଉଛି ବାଳ ଗୁଡା ଗେଞ୍ଜି ହଉଛି ବା ଗେଇ ହଉନି ଆଉ। ହୁଁ ଆଖିରେ ବାଜି ଯାଉଛି ନାଇଁ? ହଁ ଆଖିରେ ବାଜି ଯାଉଛି। ଜାଣି ହୁଁ ଦଉଛ ତମ ଆଉ ବାଣ୍ଡ ଯୋଉ ମୋ ମୁହଁରେ ମାରିଲା ବେଳେ ମୁଁ ଯୋଉ କାନ୍ଦି ପକାଏ। ହଁ କାନ୍ଦି ପକଉଛ କଣ କରିବା ଆଉ ସୁଖ ଟା ଦେବାକୁ ପଡିବ ପୁଣି ଆଉ। ତୋ ବାଣ୍ଡ ଟା ଏତେ ବଡ ମୋ ତଣ୍ଟିରେ ଯାଇକି ମାଡ଼ ହେଇଯିବ ମୁଁ କାଶି ପକାଏ। କେତେ କାନ୍ଦି ବଡ ପକେଇଲେ ବି ବାଣ୍ଡ କରୁଛ କହିଲ? ବାଣ୍ଡ ଖୁଡିଙ୍କୁ ତୁ ଜାଣିପାରୁଥିବୁ ଆଉ ଖୁଡି କେମିତି ଶୋଉଥିବ ଖୁଡିଙ୍କର ହଁ ମୁତୁବ ମୁଁ ଜାଣିପାରୁଛି ଖୁଡିର ଗାଣ୍ଡି ପୁରା ଫୁଲା ଭଳିଆ ମେଲା ହେଇଗଲାଣି। ଆଉ ଗେହୁଛି ଏମିତି ଆଉ ମେଲା ହବନି ତା ଗାଣ୍ଡିରେ ଗାଣ୍ଡି ବେଶୀ ଗେଉଚି ନା? ହଁ ଜାଣିପାରୁଛି ତା ଗାଣ୍ଡି ବଡ ହେଇଗଲାଣି ଖୁଡିର। ପୁରା ଚଉଡା ହେଇଯାଇଛି ନାଇଁ? ହୁଁ ମାନେ ଖୁଡିଙ୍କର ଆଁ 40+ ଗାଣ୍ଡି ନାଇଁ? ତାର ସେମିତି 40+ 44 ହବ 44। ହୁଁ ବଡ ଗାଣ୍ଡି ପୁରା ପୁରା ବଡ ଗାଣ୍ଡି ଆଉ ପୁରା ଗାଣ୍ଡି ଟାକୁ ମାନେ କେଡେ ବଡ କରିଛ ବାପରେ ସେ କଳାହାଣ୍ଡି। କଳାହାଣ୍ଡି ନାଇଁ ହଁ ହୁଁ ସେମିତି ତ ଆଉ। ଶୁଣୁ ଶୁଣୁ ଆଉ ମାନେ ଯେତେବେଳେ ଦାଣ୍ଡ ଉପରେ ବସିଥାଉ ଦିହ ମୁଁ ହଁ ହୁଁ ବାଣ୍ଡ ପୁରା ଦରଜ ହେଇଯାଏ ତା ଗାଣ୍ଡି ମାନେ ଗାଣ୍ଡିରେ ବସେଇକି ଗେଇଲେ। ହଁ କଚି ହଉଥିବ ନା କାଟୁଥିବ ଗାଣ୍ଡି ତମକୁ। ବଡ ଗାଣ୍ଡି କି ନାଇଁ ହୁଁ ସେଇଟା ତ କଷ୍ଟ କହୁଛ ଟିକେ ହୁଏ ଗାଣ୍ଡି ଆଉ ହଁ ଗାଣ୍ଡି ବାଡେଇ ବାଡେଇ ତମ ଜଙ୍ଘ ଦର୍ଜ କରିଦଉଥିବ ନା? ହଁ ସେମିତି ହୁଏ ବଟ ମଜା ଲାଗେ ବହୁତ ତମେ ସେଥିପାଇଁ କହିଲେ ତମେ ବଡ ଟୋକାଟା ତମର କଣ? ତମର ହେଲେ ଟିକେ ବି କଷ୍ଟ ହଉଥିବ ନା ହଁ ଟିକେ ଜଷ୍ଟ ହୁଏ ବଟ ସେତେ ମାନେ ଇମ୍ପୋର୍ଟାଣ୍ଟ ଦିଏନି ମୁଁ ସେଇଟାକୁ। ମଜା ଲାଗେ ହୁଁ ବହୁତ ବିଆ ଆଉ ତୋ ଗାଣ୍ଡି ତ ବିଆ ଛୋଟ ଗାଣ୍ଡି।
ହଁ ମୋର 32 ଆଉ। 32 ଗିଆ ଖା ମୁଁ ତୁ ଆହୁରି ଦେଖ କେମିତି ଗାଣ୍ଡି ହଉଛି ତୋର। ଦାଦା ହଁ ତମେ ମୋ ସେମିତି କରୁଛ ବୋଲି ଘରେ କେହି ଜାଣିନାହାନ୍ତି ନା? ପାଗଳ ନା କଣ? ମୁଁ କାହିଁ କହିବି କହିବନି କାହାକୁ? ଦେଖ ସିକ୍ରେଟ ରେ ମୁଁ କରୁଛି ଏମିତି ଦେଖ ଦେଖ ତମେ ହଁ ମୁଁ ସେ ଟୁକା ସହ ଗାଣ୍ଡି ମାରୁଥିଲି ତାକୁ ଦେଖିଲ ବୋଲି ମତେ ବ୍ଲାକମେଲ କରି ମତେ ଘେନିଲ ଆମ ସେ ଗୋଟେ ସମ୍ପର୍କ ଅଛି। ଆଉ ମ୍ୟାରେଜ ପରେ ବି ମୁଁ ତମକୁ ଦେବି କହିଛି ନା ନାଇଁ? ହଁ ମୁଁ ମନା କଲି କଣ? କିନ୍ତୁ କେବେ ବି ଆମ ରିଲେସନ କଥା କହିବନି ନା କାହାକୁ। ନା ପାଗଳ ନା କଣ ମୁଁ କାଇଁ କହିବି? ହଁ ତମେ ଯେତେ ଗେଇବା କଥା ଗେଇବ ହେଲା କିଛି ହୁଁ ନାହିଁ ମନା କରିବେନି କିନ୍ତୁ ଆମର ଯାହା ହେଇଛି ଭିତରେ କାହାକୁ କହିବନି ଘରେ ଯାଇ କଥା ନ ଆସିବା ଦରକାର। ଆରେ ନା ନା ତୁ କାହିଁ ସେମିତି ଭାବୁଛୁ କହିଲୁ ମୁଁ ଟୋଟାଲି କହିବିନି କାହାଠି। ହଁ ଦାଦା ମୁଁ ତମର କଣ କଲେ ତମକୁ ଭଲ ଲାଗେ ବେଶୀ? ମତେ ହୁଁ ମତେ ତ ଭଲ ଲାଗେ ସେ ବାଣ୍ଡ ପାଟିରେ ପୁରେଇଲେ। ଆଚ୍ଛା ତ ପାଟିରେ ପୁରଉନୁ ଆଉ। ହଁ ମୁଁ ଚାଟିବି ଏଥର ମତେ ଭାରି ପସନ୍ଦ ତମ ମାଣ୍ଡ ଟା ମୁଠାଏ ମୋ ହାତରେ ମଜା ଲାଗେ ମୁଁ ହଲାଏ ତୋ ମାଣ୍ଡକୁ ହୁଁ ଧରିକି ହୁଁ ମଜା ଲାଗେନି? ମତେ ତ ମଜା ଲାଗେ ତତେ ତୋ କଥା ମୁଁ ଜାଣିନି ତୁ କହ? ତମରେ ମୁଁ ପାଟିରେ ନେଲିନି କଣ ଦେଖ ମତେ ଟିକେ ମାନେ ମୁଁ କରିନି ନା। ନୂଆ ହଁ ନୂଆ ନା ତମେ ସେଥିପାଇଁ ଜବରଦସ୍ତି ସେଦିନ ପୁରେଇଦେଲ ମୋର ତଣ୍ଟି କଣ ହେଲା ମୁଁ ଟିକେ ଡରିଗଲି। ହଁ ତାପରେ ମାନେ ବହୁତ ଦି ତିନି ଥର ତମ କଥା ଭାବିକି ମାନେ ମୁଁ ତଳେ ଆଙ୍ଗୁଠି ମାରିଛି ବିଅରେ। ବିଅରେ ଆଙ୍ଗୁଠି ପୁରେଇଛ? ତିନିଥର ହେଇଲା ବା କାଲି ପୁରେଇଥିଲି। ପାଣି ବାହାରୁଛି ନା ନାଇଁ? ହଁ ସେମିତି ଟିକେ ଟିକେ ଆଉ ମୁଁ ଗେଇଲେ କେତେ ପାଣି ବାହାରେ ତୁ ଜାଣିଛୁ ଆଉ। ମୁଁ ଜାଣିପାରେନି କିନ୍ତୁ ବାହାରି ଯାଏ ଆଉ। ହଁ ସେଇଟା ବାଣ୍ଡ ମୋର ବୀର୍ଯ୍ୟ ପୁରା ଏଥର ବିଆରେ ପୁରେଇକି ଖାଉଛି। ନା ପୁରେଇବି ନା ଛୁଆ ହେଇଯିବ ସେମିତି ନା କରିବନି। ଛୁଆ କାହିଁ ହବ ଆରେ ମୁଁ ଔଷଧ ଆଣିବି କିଛି ନାହିଁ। ତାହେଲେ ମଜା ଟା ଚଳିବ। ଲାଗିବ ନା ବିହା ପରା ଗରମ ହେଇଯିବ ବୀର୍ଯ୍ୟ ପୁରେଇଲେ। ହଉ ନା ନାଇଁ ନା ନା ସେମିତି କରିବାନି ସେମିତି ନାହିଁ। ଆଉ ଗାଣ୍ଡିରେ ପୁରେଇବି? ହଁ ଗାଣ୍ଡିରେ ପୁରାଅ। ଗାଣ୍ଡିରେ ପୁରେଇବି ବିଆରେ ବି ଦେଇଥାନ୍ତି ହଉ ଗାଣ୍ଡିରେ ପୁରେଇବି ଆଉ କିଛି ନାହିଁ। ପାଟିରେ ଦବ ହଁ ମତେ ଆଉ। ପାଟିରେ ଦେବି ପାଟିରେ ଦେବି ଗାଣ୍ଡିରେ ବି ଦେବି ଦିଟା ଜାଗାରେ। ଆଚ୍ଛା ଭଲ ଲାଗେ କୋଉଠି ବେଶୀ ଗାଣ୍ଡିରେ ଦବ ନା ପାଟିରେ ବେଶୀ ମାନେ କୋଉଠି? କଣଟା ବୀର୍ଯ୍ୟ? ନା ବାଣ୍ଡ କୋଉଠି ମାନେ ବେଶୀ ପୁରେଇବାକୁ ତମର ଇଚ୍ଛା ପାଟିରେ ନା ଗାଣ୍ଡିରେ? ଗାଣ୍ଡିରେ ନା ଯାହା ହେଲେ ବି। ଗାଣ୍ଡିରେ କାହିଁ କହିଲୁ ମଜା ଲାଗିବ ଗାଣ୍ଡିରେ ନା ପୁରା ଟାଇଟ୍ ପାଟିରେ ଥିବ। ଶୁଣୁ ପାଟିରେ ସମସ୍ତେ ନଉଛନ୍ତି ବଟ ଗାଣ୍ଡିରେ ବେଶୀ ଲୋକ ନଉନାହାନ୍ତି। ହୁଁ ସେଥିପାଇଁ ଗାଣ୍ଡିଟା ମତେ ଭଲ ଲାଗେ ବେଶି ଆଉ। ଆଚ୍ଛା ତୋ ଇଚ୍ଛା ତୁ ଯଦି ପୁରା ଦେବୁ ଦେବି ଇଂଲଣ୍ଡ ନହେଲେ ଲୋକ ଇଂଲଣ୍ଡ ଲୋକ ତମେ ଆଉ ନାଇଁ ଇଂଲଣ୍ଡ ବାଲା ଯେମିତି ଆଉ। ହଁ ଦେଖିଛୁ ତ ଆଉ ଜାଣିଛୁ ଆଉ। ମୁଁ ଦେଖିନି ତମେ ତ ମତେ ଦେଖେଇଛ ନା ଦି ଜଣ ଦେଖୁଥିଲେ ସେଦିନ ଆଚ୍ଛା ଆଚ୍ଛା ହେଲା ବେଳେ। ମନେ ରଖିଛୁ ମନେ ରଖିଛୁ ନା? ତମ ବାଣ୍ଡ ତ ତାଙ୍କରି ଭଳିଆ ହେଇଛି ଏତେ ମୋଟା ତାଙ୍କରି ବାହାର ଲୋକଙ୍କ ଭଳିଆ ହେଇଛି। ବାହାର ଲୋକ ଭଳି ନା ହୁଁ ମାନେ ଦେଖିଲେ କି କହିବେନି ନା ଇଣ୍ଡିଆ ଲୋକ ଇଏ ନା। ନା ବା। ତୁ ତ ଦଉନୁ ଆଉ କଣ କହିବି ତୁ ଗାଣ୍ଡିରେ ତତେ ଗେଇବାକୁ ବହୁତ ଇଚ୍ଛା ହେଲା ତୁ ତ ନାହିଁ କରୁଛୁ ଆଉ। ହଁ ଦୁଧ ବୋଧେ ଚାଟିବାକୁ ପଡିବ ମୋ ଦୁଧ ବହୁତ ସମୟ ଚିପିଲେ ଖାଇଲେ ହେଲା। ହୁଁ। ତାପରେ ମୁଁ ଦେବି ମୋ ଦୁଧକୁ ଯେମିତି ମାନେ ତମେ ଚାଟୁଥିଲ ମାନେ କୁକୁରଙ୍କ ଭଳିଆ ସେମିତି ଚାଟିକି ବିଅରେ ପୁରେଇବ ତାପରେ ମାନେ ମତେ ଭଲ ଲାଗିବ ହେଲା। ତାପରେ ଗାଣ୍ଡିରେ ଦବୁ? ଆଁ ଆରେ ହଁ ଦେବିନି ଆଉ ମୁଁ କଣ ମନା କରୁଛି ନା କଣ। କହୁଛୁ ତ ଆଉ। ମାନେ ଠିକ ଟାଇମ ରେ କହିବୁ ନାହିଁ ଏମିତି କଷ୍ଟ ହଉଛି ଇଏ ହଉଛି କହିକି ବାହାନା କରିବୁ ବହୁତ। ମୁଁ ଜାଣିପାରୁଛି। ନା ନା ଦେଖ ମୁଁ ମନା କରେନି ତମକୁ କେତେବେଳେ। ହୁଁ। ହଁ ଯେତେବେଳେ ହଁ ତରବର ଥାଏ ସେମିତି ମାନେ ଅଳ୍ପ ସମୟ ଘିଆ ଘି ହେଲେ ମୁଁ ଉଠିକି ପଳାଏ ଘରେ ଜାଣିଦେବେ ନା। ହଁ ସେଇଟା ସତ କଥା। ଦେଖ ଆଡିକିନି ଫ୍ରିଡମ ହେଲା ହଁ ଆଡିକି ସଂକ୍ରାନ୍ତିରେ ଘରେ ସବୁ ପଳେଇବେ ହେଲା। ହୁଁ ତମେ ଆସ ସେଦିନ ବାହାରୁ ତମେ ତ ଭୁବନେଶ୍ଵର ରହୁଛ ହେଲା। ହୁଁ। ତମେ ଆସିବ ଭାରି ରୋଲ ରେ ଛୁଟିରେ ହେଲା ରୋଲ କରିକି ଖୁଡି ଜାଣିପାରିବେନି। ଆରେ ତୋ ପାଇଁ ଛୁଟି କଣ ମୁଁ ମାନେ ମାସ ଛୁଟି ନେଇପାରିବି ତୋ ପାଇଁ ଖାସ୍ କରି। ଠିକ ଅଛି ସେଦିନ ଆସିବ ହେଲା ହୁଁ ସେଦିନ ଘରେ ରହିବିନି ନା ମାନେ ସିଏ ଯିବେ ସନ୍ଧ୍ୟା ବେଳେ ଆସିବେ ତମେ ସକାଳୁ ଆଇଲେ ହେରି 9ଟା ବେଳୁ ଆମେ ପୁରା ହବ ଆଉ। 9ଟା ରୁ ପୁରା ଦିନ ଯାକ ପୁରା ମାନେ ମଜା ହବ ନା। ସେଦିନ ବାଣ୍ଡ ଯେତେ ଜୋର ତମେ ମତେ ଗେଇବ ମୁଁ କିଛି କହିବିନି। କିଛି କହିବୁନି ଟୋଟାଲି। ନା। ତାହେଲେ ବିଆ ତୋର ଦର୍ଜ ହବା ପାଇଁ ରେଡି ଥାଉ କଣ ବିଆ ଗାଣ୍ଡି ଆଉ। ଦେଖିବାନି କେମିତି ଦର୍ଜ କରିଦବ। ଦେଖିବୁ ସେଦିନ ଦେଖିବୁ କେମିତି ଗେଇବି ହେଲା। ଆଉ ବାଣ୍ଡକୁ ହୁଁ ପାଟିରେ ପୁରେଇବୁ କି ନାଇଁ କହିଲୁ? ଏଇଟା କରିବି ମୁଁ କେତେଥର କହିବି ଯେ। ହଁ ତ ବିଆକୁ ଚାଟିବି ତୁ ଏପଟେ ଆମ ବାଣ୍ଡକୁ ପାଟିରେ ପୁରେଇବୁ। ଦି ଜଣ ଏକାବେଳେ ମୋ ବିଆରେ ଡବଲ ତମେ ମଜା ଆଉ।
ମୋ ବିଆ ଚାଟିବ ମୁଁ ତମ ମାଣ୍ଡ ଏକାବେଳେ ଚଟା ଚଟି ହବ ପୁରା ଅଧଘଣ୍ଟେ ଆଉ। ଅଧଘଣ୍ଟେ ନାଇଁ ପୁରା ଦିନ ଯାକ ତତେ ଛାଡିବିନି ଟୋଟାଲି ପାଖରୁ। ମାଣ୍ଡ ମୁଁ ତମ ପାଟିରେ ପୁରେଇକି ଯେମିତି ରଖିବି ନା କଣ ଶୋଇବି। ସେମିତି ଶୋଇଲେ ଗେହିବି କେମିତି? ଆରେ ଦେଖ ନନଷ୍ଟପ ମାନେ ଏମିତି ନାଇଁ ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ମାଣ୍ଡ ପାଟିରେ ପୁରେଇବୁ ହେଲା। ଯେତେ ବୀର୍ଯ୍ୟ ବାହାରିବ କି ଯାହା ବାହାରିବ ପାଟିରେ ପୁରେଇବୁ ସବୁ ଟୋଟାଲି ମାଣ୍ଡ ବାହାର କରିବୁନି। ନା ନା ଆଉ ତାପରେ ଯାଇକି ତତେ ଗେହିବି। ଆଚ୍ଛା। ଦିଆ ଗାଣ୍ଡି ପୁରା ପୋଲା କରିଦେବି ଗେହିକି। ଦେଖିଆ ଆଉ କଣ କରିବ ଆଉ। ଦେଖିବା କହିଲେ ହବନି ରେ ଗେହିବି ତତେ। ଠିକ ଅଛି ଆଉ। ହେଲା ହଉ ମୁଁ ଯାଏ କେବେ ହେଲା ଦେଖିବା ଆଉ। ହଉ ଠିକ ଅଛି ମୁଁ ରଖୁଛି ତାହେଲେ। ହଉ ବାବୁ ରୁହ ଠିକ ଅଛି।